ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 ଘଣ୍ଟା ଦେଖି ସମୟ ଜାଣିବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଆମେ ଘଣ୍ଟା ପୂର୍ବରୁ ଦେଖିଛନ୍ତି ଚିହ୍ନିଛନ୍ତି, ତଥାପି ଆଉ ଥରେ ଆମେ ଅଭ୍ୟାସ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହଁ କି ଚ୍ୟାନେଲ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିନି, ଆଉ ଡେରି ନକରି ଆଜିର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ ଘଣ୍ଟାରେ କେତେଟା ଘର ଥାଏ, 12 ଘର। କେତେଟା ଘର ଥାଏ? 12। ଏଇ ଘଣ୍ଟା ଭିତରେ 3 କଣ୍ଟା ଥାଏ। କେତେଟା କଣ୍ଟା ଥାଏ? 3। ଗୋଟେ ହେଲା ଘଣ୍ଟା କଣ୍ଟା, ଗୋଟେ ମିନିଟ୍ କଣ୍ଟା, ଗୋଟେ ସେକେଣ୍ଡ କଣ୍ଟା। ଏଇଟା ସେକେଣ୍ଡ କଣ୍ଟା ଦେଇନାହିଁ, ଏଇଟା ଛୋଟଟା କୁହନ୍ତି ଘଣ୍ଟା କଣ୍ଟା, ଟିକେ ବଡ଼ ଘଣ୍ଟା କଣ୍ଟା କୁହନ୍ତି ମିନିଟ୍ କଣ୍ଟା, ଆଉ ଗୋଟେ ପତଳା ଲମ୍ବା ହେଲା କ'ଣ ସେକେଣ୍ଡ କଣ୍ଟା। ଏବେ ଏଇଟା କ'ଣ ସାଧାରଣ ଘଣ୍ଟା, ଡିଜିଟାଲ ଘଣ୍ଟା ବି ଯେଉଁ ଆସୁଛି ମୋବାଇଲ ୱାଚ୍, ଏଇଟା ତ ଏସବୁ ନାହିଁ ନା, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ନାହିଁ। କିନ୍ତୁ ଆମେ ଏଇ ଯେଉଁ ରହୁଛି ଡିଜିଟାଲ ଘଣ୍ଟା ଛାଡ଼ିଲେ ଆମେ ଯେଉଁ ଅନ୍ୟ ଘଣ୍ଟା ରହୁଛି ତା'ର ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ସେକେଣ୍ଡ କଣ୍ଟା, ସେକେଣ୍ଡ କଣ୍ଟା ନ ରହିଲେ ବି ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ରହୁଛି। ତେବେ ଆମର ଘଣ୍ଟା କଣ୍ଟା ଗୋଟେ ଘରୁ ଅନ୍ୟ ଘରୁ ଯେଉଁ ଗୋଟେ ଘଣ୍ଟା କୁହନ୍ତି, ଆଉ ଗୋଟେ ଘରୁ ଅନ୍ୟ ଘରେ କ'ଣ କୁହନ୍ତି? 5 କୁହନ୍ତି। କ'ଣ କୁହନ୍ତି? ଏ ଘରୁ ସେ ଘରକୁ ଆସେ 5। କିନ୍ତୁ ଘଣ୍ଟା ଆସିଲେ ଏ ଘରୁ ସେ ଘରୁ ଗୋଟେ ଘଣ୍ଟା କଲେ ଆମେ ଜାଣିପାରିବା। ଦେଖ ଏଠି ଯେଉଁ ଛୋଟ କଣ୍ଟା 9 ଉପରେ ଅଛି, ଏଇଟା ମିନିଟ୍ କଣ୍ଟା କାହା ଉପରେ ଅଛି? 2 ଉପରେ ଅଛି। ତାହେଲେ କେତେଟା ବାଜିଛି ନା 9 କହିଛି 5 ଲେଖା, 2 ଉପରେ ଅଛି, 5 ଗୁଣ ଦେବ 2×5=10। ଏଲେ ତ 9:10 କ'ଣ ଲେଖିଦେବ ଏଠି? 9:10। ଆଉ ଗୋଟେ କଲେ ଜାଣିବେ ଦେଖ ଏଥିରେ କେତେ ଅଛି, 9 ଟିକେ ଉପରକୁ ଅଛି, 9 ଧରିବା, 9 ବାଜି କେତେ ମିନିଟ୍ କଣ୍ଟା? 4 ଉପରେ 4×5 ଗୁଣ ଦେବା, ତା'ହେଲେ ଲେଖିବା 9:05 ଗୁଣ ଲେଖା ଦେବ 4 20। ବର୍ତ୍ତମାନ ଅଭ୍ୟାସ କରିବା। ଦେଖ 1 3 ସାଙ୍ଗ ପାର୍ଶ୍ୱରେ ଥିବା ଘଣ୍ଟା ଚିତ୍ରରୁ ସମୟ କହିଲେ, ଯିଏ ସମୟ ଠିକ୍ ଅଛି ସେଇ ଘରେ ଠିକ୍ ଚିହ୍ନ ଦିଅ। 3 ଘଣ୍ଟା ଅଛି, ରଘୁ ଲୁନା ସୀତା ଅଲଗା ଅଲଗା ସମୟ ସବୁ କହିଛନ୍ତି, କେଉଁଟା ଠିକ୍? ଦେଖ ଦେଖ ଘଣ୍ଟା କଣ୍ଟା କେଉଁଠୁ ଅଛି? 12। ମିନିଟ୍ ଘଣ୍ଟା ହେଉଛି 3 ଉପରେ 3×5 ଗୁଣ 15, ତାହେଲେ 12:15 କେଉଁଠୁ ହେଉଛି? 12:15 ଏଇଠି ହେଉଛି, 12:15 ତାହେଲେ ଏଇଟା ହିଁ ଠିକ୍। ଦେଖ ଏଠି ଘଣ୍ଟା କଣ୍ଟା କେଉଁଠୁ ଅଛି? ଦେଖ ଏଠି ହେଲା 6:07 ଠାରୁ ଟିକେ ଉପରେ ଅଛି, ତ 7 ବାଜିସାରିଛି। ବର୍ତ୍ତମାନ ମିନିଟ୍ କଣ୍ଟା ଦେଖିବା, ମିନିଟ୍ କଣ୍ଟା କାହା ଉପରେ ଅଛି? ନା ଏଇଠି 7 ଉପରେ ଅଛି, ତାହେଲେ କ'ଣ ହେବ? 7 ମିନିଟ୍ କଣ୍ଟା କ'ଣ 5 କ'ଣ ଦେବ? 7:35 7:35। ତାପରେ ଦେଖ ଘଣ୍ଟା କଣ୍ଟା ଛୋଟିଆଟା ହେଲା ଘଣ୍ଟା କଣ୍ଟ, 7 ପରେ ଅଛି ମାନେ 8 ହେଇନାହିଁ, ତାହେଲେ 7 ବାଜିସାରିଛି। ମିନିଟ୍ କଣ୍ଟା କାହା ଉପରେ ଅଛି? ନା 3 ଉପରେ, 3 କେତେ ଗୁଣିବା ଆମେ? 5 ଗୁଣିବା, 3×5 ହେଲେ 15, 7:15 ସରିଗଲା ଆମର। 1 2 2 ରହିଛି ଘଣ୍ଟା ଚିତ୍ର ଦେଖି ଖାଲି ଘରେ ସମୟ 2 ପ୍ରକାର ଲେଖ। ଦେଖ ଏଥିରେ କେତେଟା ବାଜିଛି? ଦେଖ ଛୋଟଟା ହେଲା ଘଣ୍ଟା କଣ୍ଟା, 4 ବାଜି ନାହିଁ ବାଜିବ, ତା 3 ବାଜିସାରିଛି। ଆପରେ କେତେଟା ଅଛି? 9 ପରେ ଅଛି 3:45 କ'ଣ କହିବା ଆମେ? 3:45 ହେଲେ 3:45 ମିନିଟ୍। ତାକୁ ଆଉ ଗୋଟେ ଉପରେ 4 ବାଜିବା ପାଇଁ 15 4 ବାଜି ନାହିଁ ମୁଁ କହିଛି, କେତେ ଦିନ ବାକି ଅଛି? ଏ ଆହୁରି ଟୋଟାଲଟା ଆମର ଘଣ୍ଟାଟା ହେଉ 60 45 ପଳେଇଲା, ଆଉ କେତେ ରହିଲା? 15 ବା 1 5 15 4 ବାଜିବା ପାଇଁ 15 ବାକି ଅଛି। ଅନ୍ୟଟି କହିଲେ ବୁଝିପାରେ ଦେଖ ଦେଖ ଘଣ୍ଟା କଣ୍ଟା କେଉଁଠୁ ଅଛି? ନା 6 ପରେ ଅଛି, ତା'ପରେ 6 ବାଜିସାରିଛି। ମିନିଟ୍ କଣ୍ଟା ଅଛି 8 ଅଛି, ମିନିଟ୍ କଣ୍ଟା କେତେ ଗୁଣିବା ଆମେ ଜାଣିବା ପାଇଁ ସମୟ? 5×40 ତା ଲେଖିବ କ'ଣ ଲେଖିବ? 6:40 ମିନିଟ୍। ଆଉ ଗୋଟେ ଉପରେ କ'ଣ ଲେଖିବା? 7 ବାଜିବା ପାଇଁ କେତେ ମିନିଟ୍ ବାକି ଅଛି? 40 ଘଣ୍ଟାଟା 60 40 ପଳେଇଲା, କେତେ 20 ତା'ହେଲେ ଲେଖିବ 7 ବାଜିବା ପାଇଁ 20 ବା ଏଠି 5:10 15 ତା'ହେଲେ ଲେଖିବ 7 ବାଜିବାକୁ 20 ବାକି। ତାପରେ ଦେଖ ପରବର୍ତ୍ତୀ ଘଣ୍ଟା ଦେଖ 6:22 7 ପାଖାପାଖି ପୁରା ଉପରେ ଅଛି, କିନ୍ତୁ ମିନିଟ୍ କଣ୍ଟା ଯଦି 12 ଉପରେ ହେଇଥାଏ ତ 7 ବାଜିଛି, ତାହେଲେ 7 ବାଜି ନାହିଁ, 5 ମିନିଟ୍ ବାକି ଅଛି। ବା ଅନ୍ୟ ଉପରେ କହିଲେ 6:11 ଉପରେ ଅଛି ମାନେ 5 ଗୁଣ 11×5=55 କ'ଣ ଲେଖିଦେବ? 6:55 ମିନିଟ୍। ଅନ୍ୟ ଉପରେ କହିଲେ 7 ବାଜିବାକୁ
କେତେ ମିନିଟ୍ ଅଛି? 5 ମିନିଟ୍ ବାକି ସରିଗଲା ଆମର 2 ନମ୍ବର୍। ଏହା ପରେ ତ ଆଉ ତଳକୁ ଅଛି ଦେଖ, ଆହୁରି ଏଇଟା ଲେଖ 5 ପରେ ଅଛି, 5ଟା ବାଇସାରିଛି, 5ଟା ମିନିଟ୍ ଘଣ୍ଟା କାପରେ 8 ଅଛି, 8 କେତେ ଗୁଣିବାକୁ ହେଇଛି 5, 5ଟା 40 ମିନିଟ୍। ଅନ୍ୟ ଉପରେ କହିବା କ'ଣ, ତଳକୁ ଲେଖିବା କେତେଟା ନା 6ଟା ବାଜିବା ପାଇଁ, 6ଟା ବାଜିନି ଆଉ କେତେ 40 ମିନିଟ୍ ହେଲା, 20 ମିନିଟ୍, 6ଟା ବାଜିବାକୁ କୋଡ଼ିଏ ମିନିଟ୍ ବାକି। ଏକ ଘଣ୍ଟା କେତେ ମିନିଟ୍, 60 ମିନିଟ୍, 40 ମିନିଟ୍ ହେଲା, 20 ମିନିଟ୍ ଦରକାର ନୁହେଁ କି? ପରବର୍ତ୍ତୀ ନମ୍ବର ଦେଖ, ପରବର୍ତ୍ତୀ ଘଣ୍ଟା ଦେଖ, 8 ବାଜିସାରିଲାଣି, 9 ପାଖାପାଖି ଅଛି, କିନ୍ତୁ ମିନିଟ୍ ଘଣ୍ଟା କାପରେ 10 ପରେ, ତାହେଲେ 8ଟା କ'ଣ ହେବ, 8ଟା 10 ପରେ ହେଲେ କେତେ ମିନିଟ୍ ହେବ, 5 ଗୁଣ 10 = 50 ମିନିଟ୍। ତାହେଲେ ଆଉ ଗୋଟେ 9ଟା ବାଜିବାକୁ 10 ମିନିଟ୍, 50 10 60 ମିନିଟ୍ ଦରକାର ପାଇଁ 10 ମିନିଟ୍ ବାକି। ପରବର୍ତ୍ତୀ ଘଣ୍ଟା ଦେଖ, 5ଟା ବାଜିସାରିଛି, ମିନିଟ୍ ଘଣ୍ଟା 6 ପରେ ଅଛି, 6ରେ 5 ଗୁଣ 10 = 50 ଲେଖ, 5ଟା 30 ମିନିଟ୍। ଆଉ ଗୋଟେ ଉପରେ କହିପାରିବ, 5:30 କହିଲେ ମଧ୍ୟ ଚଳିବ, କ'ଣ କରିବ, 5:30 କହିଲେ ମଧ୍ୟ ଚଳିବ। ଆଉ ଲେଖେ 6ଟା ବାଜିବାକୁ 30 ମିନିଟ୍ ବାକି। 5:30 କହିଲେ ଚଳିବ, 5:30 କହିଲେ ଚଳିବ, 6ଟା ବାଜିବ 30 ମିନିଟ୍ ବାକି କହିଲେ ଚଳିବ। ତିନି ଆଜି ପ୍ରତ୍ୟେକ ଘଣ୍ଟା ତଳେ ଲେଖାଯାଇଥିବା ସମୟ ଦେଖି ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାକୁ ଆଣି ଦେଖାଅ। 9:40 ଅର୍ଥ 9ଟା ବାଇସାରିଛି, ଆଉ ମିନିଟ୍ ଘଣ୍ଟା 40 ଅର୍ଥ କାହା ପରେ ଅଛି, 5 ହରିଦେଲେ 8 ପରେ ଅଛି। ଦେଖ 9 ଉପରେ ନୁହେଁ, 9ଟା ଟିକେ ଦୂରେଇ ଯାଇଥିବ, ଦେଖ ଏଇଠି 9 ଏଇଠି ଟିକେ ଥିବ, ଘଣ୍ଟା ଚେଞ୍ଜ କରି ଶିଖିଛି ସବୁ, ଏଇଟା ଟିକେ ମୋଟା ହେବ ଟିକେ। ତାପରେ ମିନିଟ୍ ଘଣ୍ଟା କରିବ କେତେ ପରେ, 8 ଉପରେ, 8 କାହିଁ ଏଇଠି ଅଛି, ଏଇଟା ଟିକେ ଲମ୍ବା। ପରବର୍ତ୍ତୀ ଘଣ୍ଟାରେ ଅଛି 3ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି, 3ଟା ବାଜିବା ପାଇଁ ତା ମାନେ 2ଟା କ'ଣ 45, 3ଟା ବାଜିବା ପାଇଁ 15 ମିନିଟ୍ ଅଛି, ଯାହା 2ଟା 45 ସେଇଆ ଦେଖ, ଘଣ୍ଟା ଘଣ୍ଟା 2-3 ଟିକେ 3 ପାଖାପାଖି ରହିବ, 3 ଉପରେ କିନ୍ତୁ ରହିବ ନାହିଁ। ଦେଖ ଏଇଟା ଟିକେ ମୋଟା କରିବ, ଘଣ୍ଟା ଘଣ୍ଟାଟା କଲ, ତାପରେ କ'ଣ କରିବ ନା 15 ମିନିଟ୍ ବାକି ଅଛି ମାନେ 45, ଏଇଠି ଲେଖିବ 45। 4:55 ଅର୍ଥ 4:05 ପାଖାପାଖି ରହିବ ପୁରା, ଆଉ 55 ଅର୍ଥ 11 ପରେ ରହିବ, 11 ପରେ କରିଦେବ ମିନିଟ୍ ଘଣ୍ଟାଟା, ଆଉ ଆମର ରହିବ 4:05 ଉପରେ ରହିବ ନାହିଁ, ଆଉ ଅଳ୍ପ ସମୟରେ 5ଟା ବାଜିଯିବ, ସେଥିପାଇଁ 5 ପାଖାପାଖି କଲେ ବି ଚଳିବ। ଟିକେ ମୋଟା କରିବ ଘଣ୍ଟାଟା, ତ କେତେ ଆମର ହେଉଛି 4:55 ବା 5ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଅଛି, ତ ଲେଖିଦେଲ 4:55 ହେଇଗଲା। ବର୍ତ୍ତମାନ ଆମର ଅଭ୍ୟାସ କରି ସରିଗଲା, ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ ହେଉଛି, ଜୟ ଜଗନ୍ନାଥ।